ଗଜପତି କହିଲାଣି ଗଜପତି ତ ବୋଉ ଏବେ ବି ପକୁଡ଼ି ଛାଣିବ ତ ସେଥିପାଇଁ ଲଙ୍କା ଗୁଣ୍ଡ ଲୁଣ ସବୁ ପକେଇକି ଫେଣ୍ଡିବ କିନ୍ତୁ ଫ୍ରେଣ୍ଡସ୍ ମୋର ଆଜି ବାପ ଘରକୁ ଆସିବାକୁ ଜମାରୁ ଇଚ୍ଛା ନଥିଲା କିନ୍ତୁ ଆଙ୍କର ଆଜି ଇଚ୍ଛା ଶ୍ୱଶୁର ଘରର ଖାନା ଏଇଠି ଡାଲମା ଖାଇଛି ଆଉ ଏଠି ପୁରା ସ୍ପେଶାଲ ପକାଉ ଡାଲମା ପକୁଡ଼ି ତ ସେ ଏବେ ଟେଷ୍ଟ କରନ୍ତୁ ତ ଦେଖାଯାଉ କେ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଦିନମାନ ତ ଗଣେଶ ପୂଜା ଗଲା ତ ବହୁତ ଏନ୍ଜୟ ହେଲା। ତ କିନ୍ତୁ ମୁଁ ଏବେ ବାହାରିଛି ଟିକେ ଆମ ଘରକୁ ଯିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ତ ଯାଇନି। ରାକ୍ଷୀ ପୂର୍ଣ୍ଣି ଦିନ ଯାଇଥିଲି ତ ସେଥିପାଇଁ ଟିକେ ଇଚ୍ଛା ହେଉଛି ଯିବା ପାଇଁ। ତ ସେ ଯାଇଛନ୍ତି ଗାଡ଼ିରେ ତେଲ ପକାଇଦେବା ପାଇଁ, ତ ତେଲ ପକାଇଦେଇ ଆସନ୍ତୁ। ତା'ପରେ ଏବେ ମୁଁ ଆମ ଘରକୁ ଟିକେ ବାହାରିଛି, ବହୁତ ଦିନ ହେଲାଣି ବୋଉଙ୍କୁ ଦେଖିନି କି ବାପାଙ୍କୁ ଦେଖିନି ନା, ତ ଟିକେ ଭଲ ଲାଗୁନି। ତ ସେଥିପାଇଁକା ଟିକେ ବୁଲି ଆସିବା ପାଇଁ ବାହାରିଛି ଆଉ, ତ ଡେରି ନକରି ଚାଲନ୍ତୁ ଏବେ ଯିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆସିକି ମୁଁ ଏବେ ଆମ ଘରେ ପହଞ୍ଚି ଯାଇଛି। ତ ଏବେ ଏଇଠି ବସିକି ଶୋଇଛନ୍ତି, ମାନେ ଆସୁ ଆସୁ ଶ୍ୱଶୁର ଘରେ ଶୁଆ ହେଇଗଲା ନା କ'ଣ। ତ ଚାଲନ୍ତୁ ଛାଡ଼ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ତ ନା ବୋଉ ଆମର ଏଠି ନା କୁଆଡ଼େ ଯାଇଛି କି ଜାଣି, ବୋଉ ମେ ବି ଦାଣ୍ଡକୁ ଯାଇଛି। ତ ଦେଖିବା ବୋଉ କ'ଣ କରୁଛି, ନା ବୋଉ ଆଡ଼େ ବି ନାହିଁ, ଡାଣ୍ଡରେ ବି ନାହିଁ କି ଏପଟରେ ବି ନାହିଁ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ବୋଉ ଆମର ଏବେ କ'ଣ କରିବ। ତ ବୋଉ ଏଠି କ'ଣ କରିଛି ନା ପକୁଡ଼ି କରିବ ବୋଲି, ତ ଏଠି ଆଳୁ ଆଉ ବେସନ କାଟିକି ହିଁ ରଖିଛି। ତ ବେସନ ଦେଇଛି ଆଉ ଆଳୁ କାଟିଛି, ଆଉ ସେପଟେ କ'ଣ କରୁଛି, କ'ଣ କରୁଛୁ ବୋଉ? ଆଜି ଗୋଟେ ନୂଆ ନୁଗା ପିଛୁ, ବୋଉ ତୁ ନୂଆ ନୁଗା କାହିଁ ପିନ୍ଧୁଛୁ? ହଁ ଆଣିନୁ ଆଜି ପୂଜା। କିଏ ପୂଜା? କ'ଣ ନଟ ବାପା ପୂଜା? କିଏ ପୂଜା? ସେଠି ହୋଇଛି ଆଜି ନଟ ବାପା ପୂଜା, ଆଜି ପାର୍ବତୀ ପୁଅଙ୍କର ପୂଜା ନାଇଁ ଗଣେଶଙ୍କର ପୂଜା। ଆକ୍ଚୁଆଲି ଗଣେଶ ସାର ଦେଢ଼ଶୁର ନା ସେଇଥିରେ ସେ ଧରେ ଦେଢ଼ଶୁର ନା କ'ଣ କ'ଣ ହାତୀ ମୁଣ୍ଡ ଗଜପତି କହିଲାଣି ଗଜପତି ତ ବୋଉ ଏବେ ବି ପକୁଡ଼ି ଛାଣିବ ତ ସେଥିପାଇଁ ଲଙ୍କା ଗୁଣ୍ଡ ଲୁଣ ସବୁ ପକେଇକି ଫେଣ୍ଡିବ କର। ତ ବୋଉ ଆଜି ଆମର କେମିତି ପକୁଡ଼ି ପ୍ରସ୍ତୁତ କରିବେ ତାହେଲେ ଦେଖିବା, ଯିଏ ନ ଶିଖିଥିବ ଆଜି ଶିଖିବ ଆଉ। ପିଆଜ ପଡ଼ିବନି, ପିଆଜ ପକେଇବନି, ଏବେ ତାକୁ ଗୋଳା ହେବ। ଆଳୁ କାଇଁ ଛୋଟ ହେଇଥାନ୍ତା, ଅଜା କାଟିଲା ଭଳିଆ କାଟିଦେଲେ ଆଳୁ କାହିଁ କରିଥାଏ, ଆଳୁ କାଟିଦେଉଛି କର ପକେଇଛୁ କହୁଛି ଆଳୁ କାଟିଦେଇଛି। ଆଗକୁ ବୋଧେ ପକୁଡ଼ି ପକୁଡ଼ି ତିଆରି କରି ଆସିଛି ନା ଆସ ତୋତେ ମୁଁ ଯେମିତି ପକୁଡ଼ି କରିଛନ୍ତି ତୁ କାହିଁ ଏମିତି କହିଲୁ, ମୁଁ ଆଳୁ ଫାଳୁ ପକେଇକି ଆଳୁ ପକେଇ ପକୁଡ଼ି କି ମୁଣ୍ଡ ଖରାପ ହେଇଗଲା ଆଉ କ'ଣ ହୀରାପୁର ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏଠି ଶୋଇକି କ'ଣ କରୁଛନ୍ତି, ଶ୍ୱଶୁରରୁ ଯାଇଛନ୍ତି ଟିକେ କାହା ସହିତ କଥା ହେବା କି କ'ଣ କରିବା, ସେସବୁ ନାହିଁ ଆସିକି ମୋବାଇଲ ଯାଉଛି। କ'ଣ କହିବି ଧନିଆ, ତମେ କାହିଁ ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି ହଁ ନା ଡାଲ ମେ କୁଛ କାଲା ହେ, ଆଉ କେଉଁଠି ଗାର୍ଲଫ୍ରେଣ୍ଡ ରଖିଛି କି? ହଁ ତ ସେଇଥିପାଇଁ ଶ୍ୱଶୁରରୁ ଆସିବା କ'ଣ ନବ ନା। କିନ୍ତୁ ଫ୍ରେଣ୍ଡସ୍, ମୋର ଆଜି ବାପ ଘରକୁ ଆସିବାକୁ ଜମାରୁ ଇଚ୍ଛା ନଥିଲା କିନ୍ତୁ ଆଙ୍କର ଆଜି ଇଚ୍ଛା ଥିଲା, କାହିଁକି ମୁଁ ଜାଣିନି। ସେ କହୁଛନ୍ତି ଶାଶୁମାକୁ ଦେଖିବାକୁ ଇଚ୍ଛା ଥିଲା କି ଏଠି କେଉଁଠି, ମୋର ତ ଶାଳୀ ନାହିଁ, ମୋ ବାପା ମାର ଗୋଟାଏ ଝିଅ, ଆଉ ମୁଁ ଭାବୁଛି ବୋଧେ ତାଙ୍କର କେଉଁଠି ଆଫେୟାର ଚାଲିଛି, ତ ସେଇଥିପାଇଁ ସେ ଆଜି ଶ୍ୱଶୁରଘରକୁ ଆସିଛନ୍ତି। ସତ କହିଲ ଏଇ କହୁଛନ୍ତି ଆମ ଏଠି ସୁକୁଟି ବୁଡ଼ି, ମୋ ବୋଉ ଅବଶ୍ୟ ମୋ ବୋଉ ଟିକେ କଳା, ମୁଁ ଟିକେ ସଫା, ଏତିକି ଖାଲି ଖରାପ, ମୋ ବାପା ସଫା। ଆପଣମାନେ ବ୍ଲଗ୍ରେ ଦେଖିବେ ମୋ ବାପା ବହୁତ ଭଲ,
ଆଉ ସଫା ମୁଁ ଟିକେ ସଫା ଆଉ ଇଏ ଟିକେ ବ୍ଲାକ୍ ବୋଲି ମୋ ବୋଉ ବି ଟିକେ ବ୍ଲାକ୍ ଆଉ କ'ଣ ସଫା ଆଉ ମନେ ମନେ ସଫା ଆକ୍ଚୁଆଲି ମୋ ବାପା ବୋଉଙ୍କର ରାଧା କୃଷ୍ଣ ଯେଉଁ ତ ଏମିତି କଥା ତ ମୁଁ କିନ୍ତୁ ଆଜି ଡାଉଟ୍ରେ ଅଛି ଯେ ସିଏ ଆଜି ଶାଶୁରୁ ଶ୍ୱଶୁରଘରକୁ ଆସିବାର କାରଣ କ'ଣ କାହିଁକିନା ମୋର ତ ଭଉଣୀ ନାହାନ୍ତି ମୁଁ ଭାବୁଛି ଏଠି ଗୁଡ଼ିକାଳେ ଝିଅ ପିଲେ ଦେଖିଛନ୍ତି ଲାଇନ୍ ମାରିବାକୁ ଆଇଛନ୍ତି ସିଏ ହଁ ତ ଏବେ ଆମେ ତାଙ୍କୁ ପଚାରି ବୁଝିବା ତ ସେ କ'ଣ ତାର ଶ୍ୱଶୁର ଘର ଆସିବା ରହସ୍ୟ କ'ଣ ଆସିବା ରହସ୍ୟଟା କ'ଣ କିଛି ନାହିଁ ଇଚ୍ଛା ହେଲା ମୁଁ ପଳେଇଲା ଆଜି ଫାଙ୍କା ଆଜି ରାତିରେ ପଳେଇଲା ଫାଙ୍କା ନା ନା ସବୁବେଳେ ଲୋକଙ୍କର ଭଲ କଲେ ଲୋକମାନେ ଅଲଗା ଧରିବେ ଜମା ଅଲଗା ନାହିଁ ତମେ ଆସିଛି ସିଏ ଭଲ ମାନେ ମୁଁ ତ ତମକୁ ଆଜି କହିନଥିଲି ଆସିବା ପାଇଁ ତମେ ଆଜି ଆଇଛ ତା ମାନେ ତମେ ଏଠି କେଉଁଠି ରଖିଛ ମୋର ତ ଏଠି ମୁଁ ତ ଆମ ଗାଁ ଭିତରେ ସବୁଠାରୁ ସାନ ମୁଁ ତମର ଏଠି ଦେଢ଼ଶାଳୀ ଅଛନ୍ତି ଶାଳୀ ତ କେହି ନାହାନ୍ତି ସେ ଦେଢ଼ଶାଳୀ ଭିତରୁ କାହା ଗୋଟେ ଲାଇନ୍ ମାରୁଛୁ ହଁ ତ ସେ ଯାହା ବି କରିଥାନ୍ତୁ ସିଏ ମୋତେ ଛାଡ଼ି ଯଦି ଆଉ କାହାକୁ ଆଖି ପକେଇବେ ତାଡ଼ି ଦେବି ତମ ଆଖି ଯା ବୋଉ ଆମର ଏଠି ପକୁଡ଼ି ପକେଇବେ ତ ତେଲ କଢ଼େଇ ବସିଲେ ଆଉ ଭୋଗ ନେଇକି ସେ ବୋଉ ପେଲାଣି ଖାଇ ଏଠି ଏତିକ ଭୋଗ ହେଇ ଥୁଆ ହେଇଛି ଏଠି ପକୁଡ଼ି ହେଇ ଥୁଆ ହେଇଛି ଏଠି ଯାଇ ଫଳମୂଳ ଥୁଆ ହେଇଛି ତାପରେ ହେଇ ଏଠି ଡାଲମା ଥୁଆ ହେଇଛି କ୍ଷୀର ଥୁଆ ହେଇଛି ତେଲ ବହିଛି ତାପରେ ଆଉ କ'ଣ ହେଇଛି ଏଠି ଏଇ ଏତେ ସାରା ଜିନିଷ ଏଇ ଇଟିଲି ଛାଞ୍ଚରେ ଫୁଲ ଏଠି ଗିଫ୍ଟଟା ଆଉ କ'ଣ ଏଠି ଏଇ କ୍ଷୀର ଥୁଆ ହେଇଛି ଏଇ ଏଠି ହେଇ ବର୍ଷା ଦୁଇ ବି ହେଇ ଥୁଆ ହେଇଛି ତାର ଏତିକିରେ ମନେ ପଡ଼ୁନି ସିଏ କହିଲାଣି ମୁଁ ଆହୁରି ଖାଇ ତା ଚେହେରାକୁ ଦେଖିକି ଆପଣ ଜାଣିପାରୁଥିବ ପିଟୁଛି ତା ଚେହେରା କେତେ ସେ ଖାଉଥ ନାଇଁ କି ନାଚମାନେ ତ ଦେଖ ଏତେ ଖାଉଛୁ ଏଇ ଏଠି ବି ଏଇ ଏତେ ସାରା ଜିନିଷ ଥୁଆ ହେଇଛି କେତେ ସେ ଖାଉଛି ହଁ ବାପା ଖାଲି ତ ଖଞ୍ଜୁଛୁ ତ ଖାଲି ଖାଉଛ କିଛି ନାହିଁ ତ ଫ୍ରେଣ୍ଡସ୍ ଏବେ ଆମେ ବସିଯାଇଛୁ ଖାଇବା ପାଇଁ ତ ବହୁ ପକୁଡ଼ି ଛାଡ଼ିଥିଲା ତ ଆପଣମାନେ ଦେଖିଥିଲେ ତ କ'ଣ କ'ଣ ଖାଇବାରେ ହେଇଛି ତ ମୁଁ ଆପଣମାନଙ୍କୁ ଏବେ ଦେଖ ଶ୍ୱଶୁର ଘରର ଖାନା ଏଠି ଏଇ ଡାଲମା ଥୁଆଇଛି ଆଉ ଏଠି ବୋଉ ପୁରା ସ୍ପେଶାଲ ପକୁଡ଼ି ବୋଉ ହାତର ପକୁଡ଼ି ପୁରା ବଢ଼ିଆ ଲାଗେ ମୋତେ ଆଉ ଏଠି ଭାତ ତ କେତେ ଛୋଟ ଥାଳିରେ ଇଏରେ ବସିକି ସେ ଖାଉଛନ୍ତି ତମକୁ ଟିକେ ବୋଉ ହାତ ରନ୍ଧା ଖାଇ ଭଲ ଲାଗେ ନା ଭଲ ଲାଗେନି ଭଲ ଲାଗେ ପକୁଡ଼ିଟା ଭରାଟା ଭଲ ଲାଗେ ତ ଡାଲମା ପକୁଡ଼ି ତ ସିଏ ଏବେ ଟେଷ୍ଟ କରନ୍ତୁ ତ ଦେଖାଯାଉ କେମିତି ଲାଗୁଛି ଖାଇକି କହିବି କେମିତି ଲାଗୁଛି ଖାଲି ଭାତ ଡାଲମା ହିଁ ଖାଇବି କାରଣ ମୁଗ ଡାଲମା ନା ସତ ଏକ ନମ୍ବର ତମେ ତ ବୋଉ ସେପଟେ ଆମର କ'ଣ କରୁଛି ନା ତ ତାର ଏପର୍ଯ୍ୟନ୍ତ ପକୁଡ଼ି ଛଣା ସରିବ ସେ କେତେବେଳେ ଛାଣିବ ଖାଇବାକୁ ଦେବ ମାନେ ଖାଇବାକୁ ଦେବାର ମତଲବ ନାହିଁ ତ ନା ସେ ଭାତ ଖାଇଲେ ଭାତ ସେଇ ଭାତ ସେ ଭାତ ଖାଇଦିଅନ୍ତୁ ମୁଁ କ'ଣ ଦୁଇଟା ଖାଇଦେବି ଗୋରୁ ଏବେ ପକୁଡ଼ି ଛଣା ସରିଗଲା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଗାଈ ଆମର ହେଇକି ଶୋଇଛି ଆଉ ଗୋଟେ ଗାଈ କିନ୍ତୁ ଏଠି ନାହିଁ କାହିଁକିନା ସେ ବିକା ହେଇଯାଇଛି ତ ବହୁତ ଲେଟ୍ ହେଇଗଲାଣି ତ ମୁଁ ଏବେ ପଳାଇ ଯାଏ ଘରକୁ ତ ଘରେ ଯାଇକି ଦେଖାହେବା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ମାନେ ଘରୁ ବାହାରିଲି କେତେଟା 9:02 ତ ଏଠି ଆସି ପହଞ୍ଚିଲି 9:04 ତ ଏତେ ଜଲ୍ଦି ମୁଁ ଆସିକି ମାନେ ଏତେ ଲେଟ୍ ଲେଟ୍ ହେଲା ମାନେ ଘରେ ଆସି ପହଞ୍ଚିବା ପାଇଁ ଦେଖିପାରୁଥିବେ ସିଏ ବି ଆସି ଘରେ ଏବେ ପହଞ୍ଚିଗଲେ ତ ଏବେ ଖାଇ ପିଇକି ଶୋଇବାର ଟାଇମ୍ ବହୁତ ଟାୟାର୍ଡ଼ ଲାଗିଲାଣି ଦିନମାନ ଆଜି କାମ କରିକରି ତ ଆଜିର ବ୍ଲଗ୍ରେ ଦେଖିଥିବେ କେତେ ସାରା କାମ ତ ଏକାଥରେ ଦେଖା ହେବା କାଲି ସକାଳୁ ତ ମୁଁ ଏଇଠି ରହୁଛି ଟା ଟା ଓକେ ଗୁଡ୍ ନାଇଟ୍ ନିଦ ଲାଗିଲାଣି ପ୍ରବଳ ଦିନମାନ ପରେ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ଗୁଡ୍ ନାଇଟ୍ ତ ଗୁଡ୍ ନାଇଟ୍ ସମସ୍ତେ ଶୋଇପଡ଼ନ୍ତୁ ମୋତେ କାହିଁକିନା ପ୍ରବଳ ନିଦ ଆଖିରୁ ଜାଣିପାରୁଥିବି କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବ ମୁଁ ଖୋଜୁଛି ଆମ ଟଙ୍କାଟା କୁଆଡ଼େ ଗଲା ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଆମର ଠାକୁରଙ୍କର ବିସର୍ଜନ ସରିଗଲା ତ ନନା ଆସିଥିଲେ ଆପଣ ଦେଖିଥିଲେ ତ ନନା ଏବେ ଥିଲେ ଆପଣମାନେ ଦେଖିଥିଲେ ତ ନନା ଏବେ ବିସର୍ଜନ କରିକି ପଳାଇ ଗଲେଣି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 10:00 ଆଉ ଆମର ଏବେ ବର୍ତ୍ତମାନ ଠାକୁର ପଡ଼ିବେ ନନା କାହିଁକିନା ଆସି ବିସର୍ଜନ କରିଗଲେଣି ଆପଣମାନେ ଦେଖିଛନ୍ତି ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି ନା ନା ନାଳ ନାଳ ପକେଇବା ପଡ଼ିବନି ଓପନ୍ ଠିକ୍ ପକେଇବ ଗଣେଶ ମୁଁ ପକେଇବା
ନାଇ ମୁଁ ପକେଇବି ସେ କଲର୍ ସେଥିରୁ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ଆମର ଠାକୁର ହିଁ ପଡ଼ିଗଲେ ସେ ଭିତରେ ଯାଇକି ଠାକୁର ବି ପକେଇ ସାରିଲେ ଆମର ତ କାମ ସବୁ ସରିଗଲା ଗଣେଶ ପୂଜାଙ୍କର ମାନେ ଗଣେଶ ପଡ଼ିଗଲେ ଆଉ କିଛି ବି କାମ ନାହିଁ କିନ୍ତୁ ଆଙ୍କ ପ୍ରତି ମୁଁ ବିଲକୁଲ ବି ଆସି ଧ୍ୟାନ ଦେଲି ଏମାନେ ସବୁ କ'ଣ କରୁଛନ୍ତି ଦେଖିବାକୁ ସେ ଧଳା ତାଙ୍କର ଚାରିଟା ଛୁଆ ହେଇଛି ଆପଣ ଦେଖିଥିଲେ ଆଉ କିନ୍ତୁ କାଲି ସେ ଖଣ୍ଡିଆ କାମରେ ହେଇଥିଲା ତା ନିଜ ମାଆ ତାକୁ କାମୁଡ଼ି ପୁରା ଖଣ୍ଡିଆ କାମରେ କରିଦେଇଥିଲା ସେଥିପାଇଁ ଯେତେ ଆସି ପାଣି ପିଉଛୁ ଏମାନଙ୍କର ଏଠି ଆଜି ରହିବ ଲାଷ୍ଟ କାରଣ ଏମାନେ ତାଙ୍କ ଘରକୁ ପଳେଇବେ ଯେଉଁଥିଲେ ସେଠିକି ପଳେଇବେ ଆଉ କିଛି ସମୟ ପରେ ତା'ପରେ ଆପଣ ଦେଖିବେ ଏମାନେ ସବୁ କ'ଣ କରିବେ ସମସ୍ତେ ଏଠି ପୁରା ଏନ୍ଜୟ କରୁଛନ୍ତି ବହୁତ ଦିନ ବାହାରେ ରହିଗଲେ ଦୁଇ ଦିନ ଖଣ୍ଡେ ତାଙ୍କୁ ଭିତରୁ ନେଇସାରେ ତା'ପରେ ଆପଣ ଦେଖିବେ ଏଠି ଦେଖିବାରେ ଆମ ପିଲାମାନେ ସବୁ ଲାଗିଛନ୍ତି ଆମ ପିଲାମାନେ ସବୁ ଲାଗିଛନ୍ତି ପ୍ରତି ଘଣ୍ଟାରେ ସକାଳେ ଆସି ଲାଗିଛି ଏଠି ବାଇଆ ଖାଲି କାମ ଲଗାଉଛି କିନ୍ତୁ କାମ କିଛି କରୁନି ତପୁ ପୁରା ଝାଳ ନାଳ ଆଣ୍ଠି ତପୁ ଇଆଡ଼େ ପଳେଇଆସ ଯାହା କହୁଛି ତାକୁ ହେଲ୍ପ ସେ ବସ୍ତା ଟେକି ନେଇଯାଉ ସେ ଲାଗିଛନ୍ତି କାମରେ ପୁରା ଗୀତ ଫିତ ବଜାଉଛନ୍ତି ନାହିଁ ଚଢ଼େଇମାନଙ୍କୁ ବି ଏଠି ସାଇଜ୍ କରା ହେଇଗଲା ପୁରା ଦେଖିପାରୁଥିବେ ଥାକ ହେଇଥିବା ହେଇଗଲା କ'ଣ କହୁଛୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ବାଜିଗଲାଣି ତିନିଟା ପାଖାପାଖି ମୁଁ ତ ଶୋଇପଡ଼ିଥିଲି ଆଉ ବିଶେଷ ଭିଡ଼ିଓ ଆଜି ବନା ହେଇନି କାଲି ତ ଆମେ ଯାଇଥିଲୁ ଲୋକମନ୍ତ୍ରଣା ଘରକୁ ତା'ପରେ ଆସିକି ସକାଳେ ଠାକୁର ପକାଇଲୁ ଠାକୁର ପକାଇ ସାରିଲା ପରେ ବହୁତ ସାରା ଏଠି ପିଲାମାନେ ବି ଲାଗିଥିଲେ ବହୁତ ସଫାସଫି କଲେ କାରଣ ଏ ଘର ଫାଙ୍କା କରିବା ଥିଲେ ଆଉ ସବୁଠୁ ଖୁସି ଲାଗୁଛି ଏଇ ଜିନିଷଟା ଚଢ଼େଇମାନେ ଆଜି ତାଙ୍କ ଘରେ ଆସି ଅଛନ୍ତି ମୋର ସେଇଟା ବହୁତ ବଡ଼ ଟେନସନ୍ ଥିଲା ଯେ ଚଢ଼େଇମାନେ କେଉଁଠି ରହିବେ ତ ସେଥିରେ ଚଢ଼େଇଙ୍କ ଚିନ୍ତା ମୋର ଗଲା କାରଣ ତାଙ୍କ ଘରେ ଥୁଆ ହେଇଗଲା ବାସ୍ ସେ ତାଙ୍କର ଆରାମସେ ଖାଇବେ ପିଇବେ ଖେଳିବେ କିନ୍ତୁ ସେ ପଦାରେ ଯେଉଁ ଥିଲେ ମୋର ମୁଣ୍ଡ ଟେନସନ୍ ହେଉଥିଲା କାରଣ ତାଙ୍କର କିଛି ବି ସାପ ଫାପ ପଶିଯାଇପାରନ୍ତି କି ବିଲେଇ କ'ଣ କରିପାରେ ତ ସେଥିଲାଗି ଭୟ ଲାଗୁଥିଲା ତା'ପରେ ଥଣ୍ଡା ବି ଲାଗୁଥିଲା କିନ୍ତୁ ମୋତେ ଆଉ ସେ ଟେନସନ୍ ନାହିଁ କାରଣ ଚଢ଼େଇମାନେ ଆଜି ତାଙ୍କ ଘରେ ମୁଁ ଦେଖୁଛି ଆପଣମାନେ ସେମାନେ ସବୁ କ'ଣ କରୁଛି ପ୍ରଥମେ ଦେଖନ୍ତୁ ହ୍ୱାଇଟ୍ ତାରା ତା'ର ଉପରେ ଅଛନ୍ତି ଦୁଇ ଜଣ ଯାକ ପେୟାର ହେଇକି ତା ମୁଣ୍ଡ ତ ଟିକିଏ ଖଣ୍ଡିଆ ହେଇଯାଇଛି କାରଣ ତା'ର ଆଉ ଗୋଟେ ଯେଉଁ ୟେଲୋ କଲର୍ଟା ଥିଲା ସେ ତାକୁ ପୁରା ଖୁମ୍ପି ପକାଇଥିଲା ସେଥିଲାଗି ତା ମୁଣ୍ଡ ଖଣ୍ଡିଆ ହେଇଯାଇଛି ଦେଖିପାରୁଛି ନହେଲେ ଓଭରଅଲ୍ ସବୁ ଠିକ୍ ଅଛି ତା'ର ତା ଛୁଆମାନେ ଚାରିଟା ଛୁଆ ବଡ଼ ବଡ଼ ହେଇଗଲେଣି ବଡ଼ ବଡ଼ ମାନେ ପର ହେଇନି କିନ୍ତୁ ସମସ୍ତେ ଆଖି ଦୃଷ୍ଟିଆ ହେଇଗଲେଣି ଦେଖିପାରୁଥିବେ ଏ ଦୁଇ ଜଣ ତାଙ୍କର ଖୁସିରେ ଏଥର ରହିବେ ଆଉ ତାଙ୍କୁ କେହି ବି ଡିଷ୍ଟର୍ବ କରିବେ ନାହାନ୍ତି ହ୍ୱାଇଟ୍ ଟୁ ହ୍ୱାଇଟ୍ ଆଉ ପେୟାର ଆଙ୍କ ପେୟାର ଆକ୍ଚୁଆଲି ଏଇ ଚାରିଟା ଛୁଆ ଯେଉଁ ଆଙ୍କ ଏ ଦୁଇ ଜଣଙ୍କ ପେୟାର ନୁହେଁ ଆଗରୁ ଯେଉଁଟା ବ୍ଲୁ କଲର୍ ଥିଲା ସେଇଟା ତା ପେୟାର
किंतु ये छुआ बाहर पर नेक्स्ट टाइम जो छुआ हे ये दुजर ह्वैट ह्वैट कम्बिनेसन ह्वैट छुआ ही हम मतलब लगुच देखिए तो सी के खुशी अच्छे आने घर को आज पलि सब बड़ कथ से घर को पलि आ सेकेंड चैंबर देखिपे ये भी बहुत खुशी आ छुआ भी अंडा भी फुटे वाणी आ फिमेल की कौन देखा पड़ो कारण छुआ बाहर कि कौन कतटा अंडा भी तो देखा दूनी से मठिया भितर देखा टे कष्ट कि फिर भी मत लगुच छुआ से फुटे आरंभ कर निहाती चार छुआ तो बाहर से ये तर ये चुपचाप बस जगिकी बसा को देखिपे आर्ड्रे आम आउ दुटा चढ़ई को छाड़ू सी कारण जगह टी सतेज बोली गोटे ग्रीन गोटे ब्लू जो छुआ दुज थे आम से छाड़ू ये देखिपे ब्लू टाइप बोली पड़े ये आ दुज जो अच्छा पेयर से एक्चुअली बहुत सुंदर पेयर मतलब बहुत सुंदर लगे कितु से अंडा फुटना ये फिमेलटा जमा भी अंडा फुटना छुआ बाहर खाली अंडा दौर पाँचटा घंटे कि फोपाड़ दौर किसी दिन पर देखिए तो अंडा भी अच्छी कितना छुआ फुटनी कौन भाई फुटनी मुझे जानी कि तरह अच्छी तो केवे छुआ फुट देखा जाओ आ छुआ ये दुटा छुआ मुझे छड़ाई तले कि था सबा तले देखते ये कमी नटुकुच देखिपे ये कमी नटुकुच कैमेराटा जो भितर देखे ना आता दुजाक पुणी जाए मठिया भितर देखिपे कहीं अंडा बोलते पुणी देवे मतलब लगे से मठिया भितर रोज समस्ते एंजय कर समस्त कम कहीं घर को पलैल मन रिधड़ खाइबे पीबे रही टेनसन नहीं आज जो बड़ केज रे से जो येलो को छड़ाई जो येलोटा कामुड़ी देता धला को से येलो आ तार पार्टनर को ये छड़ाई बसाटा देखिपे तले पूरा भिड़ा ही जी गुराई तले थुआई कारण पंजूरी काले संभाव न संभाल उपर से आम तले थे देखिपे तार नटबुच छुआ को जाए भी फिड कराऊँ मझे मझे ये कि बहुत खतरनाक कामुड़ी पूरा झीणी देता देखिपे आज पंजूरी पूरा एमती सैज थाकाई पूरा देखिए कितने सुंदर लगुच आज है देखिए आखिर छड़ा ही दुटा येलो छुआ तार छुआ एक्चुअली से ही हर छुआ से दुजन छड़ाई था बस इंचेस मैंने देखिपे कि बड़ केज मुझे बंदोबस्त कर बड़ केज कले बसाटा दबा बसा दे काले छुआ फुटे देखिए बड़ केज गोटे दरकार नहीं सबा तल था देखिपे तरह ब्लूटा तरह बसीचु आ फिमेल जाए मठिया भितर तो पूरा निबुजु है निधड़क एथर घर भितर सी तरह अंडा दे बाहर तो मठिया पूरा अंधार रोचे तो छुआ चार पाँचटा निश्चित भर बाहर मत आशा तो फ्रेंड्स आपत देखिले चढ़ई मैंने सब कौन करे बर्षा हो खरा भी होमर इे तो आपर से कौन होमती कौन मत जहां कमेंट्स कि आमर ये बर्षा हो खरा भी होटात बर्षा होटात खरा हो आ गोटे कथ आज बढ़ई पाखक जा चढ़ई कलोनी करी कारण आम सब जिन रेडी आपने जानते लुहा तार भी अच्छी आ पटा भी थुआ ही पटा उइल लगे ना मुझे डाके कि एक्चुअली कमरे मैंने ये कम व्यस्त फ्री ना तो देखा ही पारे सहित पुणी आज सन्ध्या जी देखा जो सी कम कर राजी अच्छा ना कि दुईमास अलरेडी कम धरदे ना तो से लगे कौन भगवान बरा चढ़ई कलोनी हो पार कि ना मुझे भावुँ कारण तक समय ना आउ बढ़ई मिलूना तो देखा जाऊ कौन कर फ्रेंड्स पाग देखिपे आम खरा बर्तमान आकाश पूरा परिष्कार वर्षा एवं होता गच्छ लतार सुंदर परिपूर्ण मानने परेश आज ये आम देखिए कई कड़े ना कारण एवं तीन टा बेल हो समस्त शुचे आपट टे बर्षा धरला बर्षा धरी टी देखिए बर्षा धरी अल्प अल्प एपट कि परिष्कार पूरा आकाश आकाश पूरा परिष्कार आई कड़े भी ना समस्त शुंत समय तो तीन टा बाजिगला आपण मैंने जानते मुझे कौन करा उचित मुझे एडिट करा उचित तो भिडियो को लंबा करानी मुझे ये एंड करदे पसंद आसते लाइक निश्चित करदे चैनल को सब्सक्राइब करेंगे देखा नेक्स्ट ब्लॉग से टाटा बाय बाय।